ଆପଣଙ୍କୁ ଟେକ୍ଟିଭ୍ ୱିଥ୍ ସୋନି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଯୋଗ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ଏତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା। ଜବାହରଲାଲ ନେହେରୁ ହାୟର ସେକେଣ୍ଡାରୀ ସ୍କୁଲ ବାଲିଅନ୍ତା ଖୋର୍ଦ୍ଧା ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତାର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଲେକ୍ଚର ଇନ୍ ଓଡ଼ିଆ ପାଇଁ ଏବଂ ଜୁନିୟର କ୍ଲର୍କ ପାଇଁ ତାର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଫାର୍ଷ୍ଟ ଅଛି ଆପଣଙ୍କର ଲେକ୍ଚର ଇନ୍ ଓଡ଼ିଆ ପାଇଁ। ୟା ପାଇଁ କ୍ୱାଲିଫିକେସନ୍ ଯଦି ଆପଣ ପିଜି ଯଦି କରିଛନ୍ତି ଓଡ଼ିଆରେ ୱିଥ୍ ଆପଣଙ୍କର ପିଜିରେ ଆପଣଙ୍କର 55% ମାର୍କ ଥିବା ଦରକାର। ଜୁନିୟର ଲେକ୍ଚର ପାଇଁ ନମ୍ବର ଅଫ୍ ପୋଷ୍ଟ ହେଉଛି ଗୋଟେ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତାପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 2ରେ ଅଛି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଅଛି ଗୋଟେ ପୋଷ୍ଟ। ୟା ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ଲେକ୍ଚର ଇନ୍ ଓଡ଼ିଆ ପାଇଁ ଅଛି ଗୋଟେ ପୋଷ୍ଟ ଏବଂ ଜୁନିୟର କ୍ଲର୍କ ପାଇଁ ରହୁଛି ଗୋଟେ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 24/7/2023 ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଜୁଲାଇ ମାସର 24 ତାରିଖ ଦିନ ତାର ଇଣ୍ଟରଭ୍ୟୁ ଅଛି। ମଣ୍ଡେରେ ଇଣ୍ଟରଭ୍ୟୁର ଟାଇମ୍ ରହୁଛି 10 AM ଅନୱାର୍ଡ଼ସ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ଏମ୍ଫିଲ୍ କିମ୍ବା PhD କରିଥିବେ ଲେକ୍ଚର ପୋଷ୍ଟ ପାଇଁ ସେମାନଙ୍କୁ ପ୍ରିଫରାନ୍ସ ଦିଆଯିବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପଣଙ୍କ ରେଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ଉପରେ ଥିବା ତାର ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଜବାହରଲାଲ ନେହେରୁ ହାୟର ସେକେଣ୍ଡାରୀ ସ୍କୁଲ ବାଲିଅନ୍ତା ଖୋର୍ଦ୍ଧା। ଏତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।